ରାମ ନାମ ଲେଖି କରିଦେଲେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼। 28 ଇଞ୍ଚ ଓସାର ଏବଂ 34 ଇଞ୍ଚ ଲମ୍ବା ବିଶିଷ୍ଟ ଏକ ଡ୍ରଇଂ ସିଟ୍ରେ 108 ଥର ରାମ ନାମ ଲେଖିବା ସହିତ ରାମ ଲକ୍ଷ୍ମଣ ସୀତା ଏବଂ ହନୁମାନଙ୍କ ଚିତ୍ର ଆଙ୍କି ରେକର୍ଡ଼ର ଅଧିକାରିଣୀ ହୋଇଛନ୍ତି କେଉଁଝରର ଝିଅ ସୁମନ। କେଉଁଝର ପୁରୁଣା ସହର ନିବାସୀ ପ୍ରସନ୍ନ ପତିଙ୍କ କନ୍ୟା ସୁଶ୍ରୀ ସୁମନ। ପେଣ୍ଟିଂ ସହ ଷ୍ଟାଣ୍ଡ ଆର୍ଟ ଏବଂ ଆନିମେସନରେ ରୁଚି ରଖୁଥିବା ସୁମନ ମାର୍ଚ୍ଚ 14 ତାରିଖରୁ ରାମଙ୍କ ଦରବାରର ଏକ ଚିତ୍ର ତିଆରି ଆରମ୍ଭ କରିଥିଲେ, ଯେଉଁଥିରେ ରାମ ଲକ୍ଷ୍ମଣ ସୀତା ଓ ହନୁମାନଙ୍କ ଚିତ୍ର ରହିଛି। ସବୁ ଚିତ୍ରଗୁଡ଼ିକ ମଧ୍ୟରେ ରାମ ରାମ ନାମ ଲେଖା ହୋଇଛି। ଏଥିରେ 108 ଥର ରାମ ନାମ ଲେଖା ହୋଇ ଚିତ୍ର ତିଆରି ହୋଇଛି। ପେନ୍ ଓ ସ୍କେଚ୍ ପେନ୍ ସାହାଯ୍ୟରେ ନିଖୁଣ କଳାକାରିଗରୀ ବଳରେ ଦୀର୍ଘ 14 ଦିନ ପରିଶ୍ରମ କରି ସେ ଏହା ଆଙ୍କିଛନ୍ତି। ଏହି ଚିତ୍ର ଆଙ୍କିବା ସମୟରେ ମାର୍ଚ୍ଚ 17 ତାରିଖରେ ସେ ଏହି ରେକର୍ଡ ପାଇଁ ଆବେଦନ କରିଥିଲେ ଓ ଯାଞ୍ଚ ପରେ ଏବେ ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସର ଅଧିକାରିଣୀ ଘୋଷଣା ସହ ପଦକ ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ତ ଏବେ ବହୁତ ଏଥିପାଇଁ ତ ବହୁତ ଖୁସିରେ ଅଛି, ଆଉ ଆଗକୁ ବି ଆଶା କରୁଛି ଏମିତି ନୂଆ ନୂଆ ଜିନିଷ, କିଛି ୟୁନିକ୍ ଜିନିଷ ଆର୍ଟ କ୍ଷେତ୍ରରେ ଟ୍ରାଏ କରୁଥିବି, ଆଉ ଏଇଭଳିଆ ଆଗକୁ ତା ସହିତ ଯଦି ରେକର୍ଡ଼ ବି ଯେମିତି ମିଳୁଥିବ ତାହେଲେ ସେଇଭଳିଆ କିଛି ଟ୍ରାଏ କରିବ। ଝିଅ ଆମର ଖୁସି ହେଇଛି ନିଶ୍ଚିତ ଭାବରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତା'ର ଯେଉଁ ରାମ ରାମ ନାମ ଲେଖିକରି 108 ବାର ସେ ଲେଖିଛି ଏବଂ ସେଇଟା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଗଲା ପରଠାରୁ ସେ ନିଜେ ଯେମିତି ଖୁସି ଅଛି ଆମେ ବି ଠିକ୍ ସେମିତି। ଆଗକୁ ସେ ତା'ର ସେଇ ଆର୍ଟ ଲାଇନ୍ରେ ଯାହା ତା'ର କରିକି ଉତ୍ତରୋତ୍ତର ଉନ୍ନତି କରିବ, ଆଉ ଛୁଆ ଦିନରୁ ଯେହେତୁ ତା'ର ସେଇ ପ୍ରତି ଆଗ୍ରହ, ସେ ଅନ୍ୟାନ୍ୟ ଦିଗରେ କଳା ଦିଗରେ ମଧ୍ୟ ତା'ର ବହୁତ ଆଗ୍ରହ, ସେ ଖାଲି ଆର୍ଟ ଇଏରେ ନାହିଁ, ଆଉ ସେ ଆଣ୍ଡ ଆନିମେସନରେ ସେ ତା'ର ବି ସେଥିରେ ବହୁତ ନାଁ କରିଛି। ସୁମନ ଉତ୍ତରାଖଣ୍ଡର ହରିଦ୍ୱାରଠାରେ ଥିବା ଦେବ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ଆନିମେସନରେ ଡିପ୍ଲୋମା କରିଛନ୍ତି। ଏହାସହ ପୂର୍ବରୁ ସୁମନ ଆନ୍ତର୍ଜାତୀୟ ସ୍ୟାଣ୍ଡ ଆର୍ଟିଷ୍ଟ ଆୱାର୍ଡ, ଯୁବ କଳାକାର ଆୱାର୍ଡ ଆଦି ବହୁ ସମ୍ମାନର ଅଧିକାରିଣୀ ହୋଇଛନ୍ତି। ବର୍ତ୍ତମାନ ସେ କେଉଁଝର ସହରର ପୁରୁଣା ବଜାର ଏବଂ ମାଇନିଂ ରୋଡ଼ ଅଞ୍ଚଳରେ ଗାୟତ୍ରୀ ନାମକ ଆର୍ଟ ଶିକ୍ଷାନୁଷ୍ଠାନ କରି ଶିଶୁମାନଙ୍କୁ ପେଣ୍ଟିଂ, ଆନିମେସନ୍ ଆଦି ଶିକ୍ଷା ଦେଉଛନ୍ତି। ମୁଁ ବହୁତ ଖୁସି ଆଜ୍ଞା, ଯାହା ଭଲ ଷ୍ଟୁଡେଣ୍ଟ ମୋର ଇଏ, ଆଉ ଏବେ ପାଠ ପଢ଼ୁଛି, ଏ ଆଗକୁ ବହୁତ ଉନ୍ନତ ବହୁତ କାମ କରିବ, ନିଶ୍ଚିତ ଭାବେ କରିବ, ମୁଁ ବହୁତ ଖୁସି। ମୁଁ ଦେଖିଲା ପରେ ମୋତେ ପେଣ୍ଟିଂଟି ଦେଖିଲି, ବହୁତ ଖୁସି ଲାଗିଲା, ଯାହା ସେ ଉନ୍ନତି କରିବ, ନିହାତି ଆଗକୁ ବଢ଼ିବ। କେଉଁଝରରୁ ମାଷ୍ଟର ସରିନାମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।